हेलो भाई नमस्कार जोजनाथ आपण मैंने केमती अच्छे मुझे आशा करूँ आपने बहुत भल थे आज मुझे पूरी पूरी की बुलाईपाई मो फैमिली लेकिन आम सीमा आम भाज आशोक आस्त नहीं आम सुनार बेस देखापी चलतु डेरी नक भिडटा स्टार्ट करदे सुतमा
ଲୋକମାନେ ଦେଖିପାରୁଥିବେ ଭିଡ଼ର ଆଉ ହେଲାନି ଚାଲିଗଲାଣି ଥକା ହେଇଗଲାଣି ଥକା ହେଇଗଲା ପରେ ଆମେ ଆସି ଟିକେ ବସିଛୁ ଟିକେ ରେଷ୍ଟ ନେଉଛେ କାହିଁକିନା ବହୁତ ପ୍ରୋବ୍ଲେମ୍ ହେଇଗଲାନି ଆଉ ଏ ଭିଡ଼ର ନିଶ୍ୱାସ ହେଇଯାଉଛେ ଆଉ ମୁଁ ଗେଲୁ ମୋ କାନ୍ଧ ଉପରେ ବସିକି ତମ କାନ୍ଧ ବଥା ହେଇଗଲାନି ଗେଲୁ କେଇଠି ବସିଥିଲୁ ଆଜି କାନ୍ଧର କିସ କହୁଥିଲ ଏ ମା କାନ୍ଧର ବସିକି କିସ କହୁଥିଲ ଆଜି କୁଟାକୁଟିର ଆମ ଋଷି ଦାନ୍ତ ଭାଙ୍ଗିଯାଇଛି ସେଥିପାଇଁ ଏତେ ଭିଡ଼ ଆଉ ଏ ଭିଡ଼ ଭିତରେ ଆମ ସୀମା ବି ହଜି ଯାଇଥିଲା ବହୁତ କଷ୍ଟର ସୀମାକୁ ମିଳିଛି ଏ ଭିଡ଼ ଭିତରେ ଆଉ ଏ ଭିଡ଼ର ପଚାରିବା ସୀମା କେଉଁଠି ହଜି ଯାଇଥିଲା ହେଲା ଭିଡ଼ର ତ ସୀମା ହଜି ଯାଇଥିଲା ବହୁତ କଷ୍ଟର ସୀମାକୁ ମିଳିଲା କେଇଠି ଏ ଭିଡ଼ର କେଇଠି ହଜି ଯାଇଥିଲ କେଇଠି ବଡ଼ ଦଣ୍ଡରେ ହଜିଯାଇଥିଲା ଗେଲ ତୁମ ମା କେଇଠି ହଜିଯାଇଥିଲା ଭିଡ଼ର ଓହୋ ସାଉଣ୍ଡ ଦେଖିପାରୁଛ ଏବେ ଆମେ ପୁରୀର ଏବେ ବସିଛେ ଏନେ ଆମେ ନାଇଁ ଝାଉଡ଼ି ଗଲେନି ଆମେ ପୁରୀର ବସିଛେ ମାନେ ଆମକୁ ଏମିତି କାଳିଆ ଡୋରି ନାଗିଲା ଯେ ବୁଧବାରରେ ମୁଁ ଦୋକାନ ବନ୍ଦ କରିକି ପଳେଇ ଆସିଛି ଆଉ ମୋବାଇଲ ସିଜେ କରି ରଖିଛି ଯିଏ ବି ମାରୁଛି ମୁଁ ଆଉ ସମସ୍ତେ ଆସିକି ଭାବୁଛନ୍ତି ଆସିକି ବସିଛେ ଏଠି ଆଉ ଗରମ ତ ପ୍ରବଳ ହେଉଛି ଗରମରେ ଟିକେ ମନ୍ଦିରରୁ ଆସିକି ରେଷ୍ଟ ନେଉଛେ ପୁରୀ ଜଗନ୍ନାଥ ମନ୍ଦିରରେ ଆମେ ଆସିଛେ ମନ୍ଦିର ପୋଲିସ ପୋଲିସ ତୁମକୁ ଦେଲା ସାଙ୍ଗମାନେ ଏଠି ତ ମନ୍ଦିର ଏବେ ଜୟ ବଜରଙ୍ଗ ବାଲି ଆଉ ଘରକୁ ଯିବା ଆଜିକା ପାଇଁ ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛୁ ଜୟ ଜଗନ୍ନାଥ।